ପ୍ରସ୍ତାବ କରିଦେନା ଆମର ଏଠି କାମ ଟିକେ ହୁଅନ୍ତୁ। ଆଗର କାଇଁ ରୁ କଣ କହିବେ? ଏ ଯୋଉ ଝିଅ ଆସିକି ଗୋଟେ ବାହାଘର ଚାଲିଛି, ତା ସ୍ୱାମୀ ଦ୍ୱାରା ଆସି ଧାରଣାରେ ବସିଛନ୍ତି, କଣ କହିବେ କଥା? ମୁଁ ଚାହୁଁଛି ସେ ଝିଅକୁ ନ୍ୟାୟ ମିଳିବା ଦରକାର। କେସ୍ ତ ଚାଲିଛି, ତାଙ୍କର ଏପର୍ଯ୍ୟନ୍ତ ଫାଇନାଲ ବି ସରିନି। ଏମିତି ନ ଜାଣିବା ପାଇଁ ସେ ଆଉ ଗୋଟେ ବାହାଘର ହେଇଛି ବୋଲି ଆମେ ଖବର ପାଇଛୁ। କେତେ ଦିନ ହେଲାଣି ଆଙ୍କର ବାହାଘର ହେଇଥିଲା? ଆମେ ଗାଁ ବାଲାଙ୍କୁ ସବୁ ଘିନିକି ଆସିଛୁ ନ୍ୟାୟ ପାଇଁ। जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान। 100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला, जायका ऐसा माँ के हाथों जैसा।